ନମସ୍କାର, ମୁଁ ବିଶ୍ୱନାଥ। ମୋ ଚ୍ୟାନେଲ ପ୍ୟାସନ୍ ଅଫ୍ ଗାର୍ଡ଼େନିଂକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପୂର୍ବ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ମୋର ବିଟେଲ୍ ନଟ୍ ବା ଗୁଆ ଚାରା କିପରି ପ୍ରସ୍ତୁତ କରାଯିବ ସେ ବିଷୟରେ ଅଳ୍ପ କିଛି ବିବରଣୀ ଦେଇଥିଲି। ଆଜି ଆମେ ଜାଣିବା ଆମର ସେଇ ପ୍ରସ୍ତୁତ ହୋଇଥିବା ଗୁଆ ଚାରାକୁ ଆମେ ଫାଇନାଲି କିପରି ଆମର ମାଟିରେ ପକାଇବା। ଦେଖନ୍ତୁ, ଏମର ହେଉଛି ପ୍ରାୟତଃ ବର୍ଷକର ଏ ଗଛ ସବୁ। ପ୍ରଥମେ ଆମେ ଗୁଆ ଗଛ ଫାଇନାଲି ମାଟିରେ ପକାଇବା ପୂର୍ବରୁ ଆମର ଆଗ ଆମେ ଜାଗା ପ୍ରସ୍ତୁତ କରିବା, ଯେଉଁ ଜାଗାରେ କି ଆମର ସୂର୍ଯ୍ୟ କିରଣ ବେଶୀ ପଡ଼ୁନଥିବ କିମ୍ବା ଅତ୍ୟଧିକ ଛାଇ ହେଉନଥିବ, ସେମିତି ଜାଗା ଆମର ଗୁଆ ଗଛ ପାଇଁ ଉପଯୋଗୀ ଅଟେ। ଗୁଆ ଗଛ ଆମର ଲଗାଇବା ପୂର୍ବରୁ ଆମେ ତାକୁ ଲଗାଇବା 7x7ରେ ଗୁଆ ଗଛ ଲଗାଇବା। ଆମର ଗୁଆ ଗଛରୁ ଗଛ 7 ଫୁଟ ଡିଷ୍ଟାନ୍ସ ଏବଂ ଧାଡ଼ିକି ଧାଡ଼ି 7 ଫୁଟ ଡିଷ୍ଟାନ୍ସରେ ଆମେ ଗୁଆ ଗଛ ଲଗାଇବା, ଫଳରେ ଆମର ଗୁଆର ପତ୍ରକୁ ପତ୍ର ଯେପରି ନ ବାଜିବ ଏବଂ ଗୁଆ ଗୁଡ଼ିକ ଭଲ ଭାବରେ ଫ୍ରିଲି ହୃଷ୍ଟପୃଷ୍ଟ ଭାବରେ ବଢ଼ିବ। ଆମର ଗୁଆ ଗଛ ପାଇଁ ଯେତେବେଳେ ଆମେ ଗାତ ଖୋଳିବା ଲଗାଇବା ପାଇଁ, ସେତେବେଳେ ସେ ଗାତ ଗୁଡ଼ିକୁ 1 ଫୁଟ ଓସାର ଏବଂ 1 ଫୁଟ ଗଭୀରରେ ଆମେ ଗାତ ଗୁଡ଼ିକୁ ଖୋଳିବା। ଏବଂ ଯେତେବେଳେ ଆମର ଗୁଆ ଗଛ ଲଗାଇବା ପାଇଁ ଯିବା ଆମେ, ସେତେବେଳେ ଆମର ପୂର୍ବରୁ ପ୍ରସ୍ତୁତ କରି ରଖିଥିବା କିଛି ପ୍ରାୟତଃ 1 ବର୍ଷ ପୁରୁଣା ଝୁଡ଼ା ଗୋବର, ଗୋବର ଖତ ସହିତ ଆମେ କିଛି ଆମର DAP, ପଟାସ୍ ଏବଂ ସୁପର ଅଳ୍ପ କିଛି ମିଶାଇ ପ୍ରତି ଗଛ ପ୍ରତି ଗାତରେ ଆମର ପ୍ରାୟ 2 କେଜି ଲେଖେ ସେଥିରୁ ଦେଇ ଆମେ ଗଛଟିକୁ ଲଗାଇ ତାଧିରେ ମାଟି ଭର୍ତ୍ତି କରିଦେବା। ଏବଂ ଆମେ ଯେତେବେଳେ ଗୁଆ ଗଛ ଲଗାଇବା, ମୁଁ ପୂର୍ବରୁ କହିବା ପରି ଆମର ପାଣି ଦେବା ପ୍ରତି ଆମେ ସବୁବେଳେ ଯତ୍ନବାନ ହେବା, କାରଣ ଗୁଆ ପାଇଁ ପାଣିର ଅତ୍ୟନ୍ତ ଆବଶ୍ୟକ ରହିଛି। ମାଟି ଯେପରି ଶୁଖି ନଯାଏ ଆମେ ସବୁବେଳେ ନଜର ରଖୁଥିବା, ମାଟି ଶୁଖିଗଲେ ଆମର ଗୁଆ ଗଛ ଗୁଡ଼ିକ ବଢ଼ିବା ଠିକ୍ ହେବ ନାହିଁ। ଯେତେବେଳେ ଆମର ବର୍ଷା ଦିନ ପଳେଇବ, ଶୀତ ଦିନ ଆସିଯିବ, ଆମେ ସେତେବେଳେ ଦେଖିବା ମାଟିର ପାଗ ଅନୁସାରେ ଆମେ ଥରକୁ ଥର ଗୁଆ ଗଛରେ ପାଣି ମଡ଼ାଇବା। ଏହିପରି ଆମର ଗୁଆ ଗଛକୁ ଯେମିତି ଆମେ ଚାରା ସମୟରେ ଯତ୍ନ କରୁଥିଲେ ସେହିପରି ଯତ୍ନ କଲେ ଆମର ପ୍ରାୟତଃ 5 ବର୍ଷ ମଧ୍ୟରେ ଗୁଆ ଆମର ଫଳିବା ଆରମ୍ଭ କରିବ। ଆଉ ଗଛ ଗୁଡ଼ିକ ଯେପରି ହୃଷ୍ଟପୃଷ୍ଟ ହେବ ସେହିପରି ଆମର ଫଳ ମଧ୍ୟ ଗଛରେ ଆସିବ। ଏହିପରି ଆମର କେତୋଟି ଜିନିଷ ପ୍ରତି ଯତ୍ନ କଲେ
ଆମେ ଗୁଆ ଫସଲ ଭଲ ଭାବରେ ଆମଦାନୀ କରିପାରିବା। ତେଣୁ ଆପଣମାନେ ଯଦି ମୋର ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖୁଥିବେ ତାହେଲେ ଆପଣମାନଙ୍କୁ ଅନୁରୋଧ, ମୋର ଚ୍ୟାନେଲଟିକୁ ବିପୁଳ ପରିମାଣରେ ସବସ୍କ୍ରାଇବ୍ ଏବଂ ଲାଇକ୍ କରନ୍ତୁ। ଫଳରେ ଆଗକୁ ମୁଁ ଏହି ଗୁଆ ଚାଷ ବିଷୟରେ ଆମର ଯେଉଁ ସବୁ ବିବରଣୀ ଦେବି ଆପଣମାନେ ଦେଖିପାରିବେ। ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ନମସ୍କାର।